ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭଲ ରୋଷେଇଟେ ସେୟାର କରିବି। ତ ଆଜି ଆଜି ଆମ ଘର ପାଖରେ ସତ୍ୟନାରାୟଣ ପୂଜା ହେଉଛି, ତ ସେଥିପାଇଁ ଆଜି ଭାତ ହେବନି। ମୁଁ ସେଥିପାଇଁ ଖରାବେଳେ ତ ଯାହାହେଲେ ଭାତ ତ ନ ଖାଇଲେ ରହିହେବନି। ସେଥିପାଇଁ ଭାତ ଭଳିଆ ଲାଗିବ, ପାଟିକୁ ସ୍ୱାଦ ଲାଗିବ, ମିଠା ବି ଲାଗିବ, ସେଇ ପ୍ରକାର ଗୋଟେ ରୋଷେଇଟେ କରିବି। ଚାଲନ୍ତୁ, ଆପଣଙ୍କୁ ମୁଁ କ'ଣ ବନଉଛି ଆପଣମାନେ ଦେଖିବେ। ଚାଲନ୍ତୁ କରିବା। ଏବେ ଆସିଗଲେ ଆମେ ଚୁଲି ପାଖକୁ। ମୁଁ ଆଜି ଚୁଲିରେ ରୋଷେଇ କରିବି, ଗ୍ୟାସ୍ରେ କରିବିନି। ଏବେ ଚୁଲିରେ ମୁଁ ନିଆଁ ଲଗେଇଲି। ଫାଇନାଲି ମୋ ଚୁଲି ତ ଜଳିଗଲା, କାରଣ ଏଇଟା ଚୁଲିରେ ତିଆରି କଲେ ରୋଷେଇଟା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଇଟା ଚୁଲିରେ କରୁଛି, ଗ୍ୟାସ୍ରେ ନ କରି। ଏବେ ମୁଁ ହଣ୍ଡା ବସେଇ ଦେବି। ଏଠି ହଣ୍ଡା ବସିଗଲା। ହଣ୍ଡାରେ ମୁଁ ଚାଉଳ ଢାଳିକି ରଖିଥିଲି। ଭାତ ଚାଉଳକୁ ଭଲ ଭାବେ ଖାଲି ହାଲକା ଭାବରେ ତାକୁ ଟିକେ ଭାଜିଦେବି, ଯେମିତି ଚାଉଳ ବି ପୋଡ଼ିବନି କି ସେଇଟା ଫୁଟିବନି, ଏମିତି ହାଲକା ହାଲକା ଭାଜିଦେବି। ଏଠି ମୁଗ ଦେଖୁଛନ୍ତି, ମୁଗ ଅଛି। ମୁଗକୁ ମୁଁ ଆଗରୁ ଭଲ ଭାବେ ଭାଜି ଦେଇକି ରଖିଥିଲି। ତ ମୁଗ, ଇଏ ରହିଲା ଚାଉଳ, ଦୁଇଟା ଯାକକୁ ଭଲ ଭାବେ ଆମେ ମୁଁ ଭାଜି ନେଇଛି। ପୁରା ଭାଜିବେନି, ଖାଲି ହାଲକା ହାଲକା ଟିକେ ଭାଜିବେ। ମୁଁ ଦୁଇଟା ଦୁଇଟା ଭାଜି ଦେଇଛି। ମୁଗକୁ ବେଶୀ ସମୟ ଭାଜିଲେ ସିଏ ସିଝିବନି, ସେଥିପାଇଁ ତାକୁ ହାଲକା ଭାଜିବେ। ଚାଉଳକୁ ମଧ୍ୟ ହାଲକା ଭାଜିବେ। ଏବେ ହାଣ୍ଡିରେ ମୁଁ ପାଣି ଦେଇଦେଲି। ଏବେ ହାଣ୍ଡିରେ ପାଣି ଦେଇ ସାରିଲା ପରେ ସେଥିରେ ଆମେ ମୁଗକୁ ଆଗେ ପ୍ରଥମେ ଦେଇଦେବା ସିଝିବା ପାଇଁ। ମୁଗ ସିଝିଲା ପରେ ଯାଇକି ଆମେ ଆଉ ଯାହା ଦେବା। ତ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି। 2 ଗ୍ଲାସ୍ ଚାଉଳ ପାଇଁ ମୁଁ ଏତିକି ପାଣି ନେଇଛି। ଏଠି ଭଜା ମୁଗଟିକୁ ମୁଁ ଏବେ ଭଲ ଭାବରେ ପାଣିରେ ପରିଷ୍କାର କରି ତାକୁ ଧୋଇ ନେବି। ଏବେ ମୁଁ ଭଲ ଭାବେ ଚକଟି ଚକଟି ୟାକୁ ଧୋଇ ନେବି, କାରଣ ଯାହା ବି କିଛି ଅପରିଷ୍କାର ଜିନିଷ ଥିବ, ସେ ବାହାରିଯିବ। ତ ଏବେ ଭଲ ଭାବେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ହାଣ୍ଡିରେ ଆଣି ୟାକୁ ଦେଇଦେଲି। ତ ମୁଗକୁ ମୁଁ ପାଣିଟା ବି ବହୁତ ଗରମ ହେଲା ପରେ ଯାଇକି ମୁଗକୁ ଦେବେ। ତ ପାଣିଟା କେତେ ଗରମ ହେଉଛି, ସ୍ପଷ୍ଟ ଭାବେ ମୋବାଇଲରେ ଦେଖାଯାଉନି, କିନ୍ତୁ ତାର ଯେଉଁ ବାଷ୍ପ ଉଠୁଛି, ଜାଣିପାରୁଥିବେ ଗରମ କେତେ ହେଇଛି। ତ ମୁଗ ଟିକେ ଟିକେ ଫୁଟି ଆସିଲାନି। ଦେଖନ୍ତୁ, ପାଣି ନାହିଁ, ଫୁଟି ଆସିଲାନି। ତ ଆଉ ଟିକେ ଫୁଟିବା ପାଇଁ ସମୟ ଦେବା। ତାପରେ ଯାଇକି ଆମେ ଏଥିରେ ଚାଉଳକୁ ଭଲ ଭାବେ ଧୋଇକି ଏଡ଼୍ କରିବା। ଏ ଦେଖନ୍ତୁ, ଚାଉଳ ବି ମୁଁ ଭଲ ଭାବେ ଟ୍ୟୁୱେଲ୍ ପାଖରୁ ଧୋଇ ଆଣିଛି। ତ ଦେଖନ୍ତୁ, ଚାଉଳଟା ଭଲ ଭାବେ ବେଶୀ ଭାଜିନି, ଖାଲି ହାଲକା ଭାଜିଛି। ତ ୟାକୁ ମୁଁ ପରିଷ୍କାର ଭାବେ ଧୋଇ ଦେଇଛି। ଏବେ ମୁଁ ବହୁତ ସମୟ ହେଇଗଲାଣି। ଏବେ ନାଇଁ, ମୁଗ ଆମର ସିଝି ଆସିଯିବନି। ଏବେ ମୁଁ ଏଥିରେ ଚାଉଳକୁ ଧୋଇକି ରଖିଥିଲି, ଏବେ ଢାଳି ଦେଉଛି, କାରଣ ମୁଗଟା ଟିକେ ସମୟ ଲାଗେ ଫୁଟିବା ପାଇଁ। ତ ଭାତ ଚାଉଳ କେଉଁଟା ବି ଜଲ୍ଦି ହେଇଯାଏ, କେଉଁଟା ବି। ଚାଉଳ ମୁଗ ଦୁଇଟା ସାରା ଭଲ ଭାବେ ସିଝିବେ, ତାପରେ କ'ଣ ପଡ଼ୁଛି ଦେଖିବା। ଚୁଲି ମୋର ବହୁତ ଜୋରରେ ହାଉ ହାଉ ହେଇକି ଜଳୁଛି। ଏଇଟା ମୋ ହାତରେ କ'ଣ ଦେଖୁଛନ୍ତି? ଇଏ ହେଲା ଗୋଟା ନଡ଼ିଆ। ୟାକୁ ଏବେ ଛଡ଼ା ଯାଇନି, ଏବେ ୟାକୁ ମୁଁ ଛଡ଼େଇବି। ଛୁରୀ ରହିଲା ଏଠି, ଏଠି ରହିଲା ଗୋଟା ନଡ଼ିଆ। ୟାକୁ ଏବେ ମୁଁ ଛଡ଼େଇବି। ତାପରେ ଛଡ଼େଇ ସାରିଲା ପରେ ଦେଖିବା କ'ଣ କରିବା। ନଡ଼ିଆକୁ ମୁଁ ଏବେ ଛଡ଼େଇ ଦେଲି। ଏବେ ନଡ଼ିଆକୁ କତା ଭଲ ଭାବେ ପରିଷ୍କାର କରିଦେଲି। ୟାକୁ ଏବେ ମୁଁ କ'ଣ କରିବା? ଇଏ ହେଲା ନଡ଼ିଆ କତା, ଇଏ ରହିଲା ମୋ ନଡ଼ିଆ। ଏଥିରେ ମୁଁ ଭଲ ଭାବରେ ପରିଷ୍କାର କରିଦେଇଛି। ଏବେ ୟାକୁ ଆମେ ଫଟେଇବା। ନଡ଼ିଆକୁ ଫଟେଇଦେଲି। ଦେଖନ୍ତୁ, କେତେ ପାଣି ବାହାରୁଛି ଆମ ନଡ଼ିଆରେ। ତ ନଡ଼ିଆ ପାଣିଟା ବି ମିଠା ଲାଗୁଛି। ତ ନଡ଼ିଆ ବି କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ନଡ଼ିଆ ବହୁତ ମିଠା ବି ଲାଗେ ଆମ ଗଛ ନଡ଼ିଆ। ତ ଏବେ ଏଠି ନାହିଁ, ଚାଉଳ ଆଉ ମୁଗ ନାହିଁ ଫୁଟି ଆସିଲାଣି। ମୁଗ ବି ନାହିଁ ସିଝିଗଲାଣି, ଚାଉଳ ବି ନାହିଁ ହେଇ ଆସିଲାଣି ହାଲକା ହାଲକା। ତ ଏଠି ନଡ଼ିଆଟାକୁ ମୁଁ କୋରି ନେଉଛି। ନଡ଼ିଆଟା କୋରି ନେଇ ସାରିଲା ପରେ ଯାଇ କ'ଣ କରିବା? ଆପଣମାନେ ଭାବିବେ କ'ଣ ହେବ ନଡ଼ିଆ କୋରାଟା। ତ କ'ଣ ହେବ? ନଡ଼ିଆଟା କୋରିଦେଲି। ଗୋଟେ ଫାଳ ନଡ଼ିଆ କୋରି ଦେଇଛି, ତ ଆଉ ଗୋଟେ ଫାଳ କୋରିବା। 2 ଫାଳ ନଡ଼ିଆ ମୁଁ କୋରି ନେଲି। ଦେଖନ୍ତୁ, କେତେ ନଡ଼ିଆ କୋରା ହେଇଛି। ଏବେ ସେଇ ନଡ଼ିଆ କୋରାକୁ ଆମେ କ'ଣ କରିବା? ଏଥିରେ ମୁଁ ଆଉ ଥରେ ଚେକ୍ କରି ନେଉଛି। ଭାଇ, ଚାଉଳ ଫୁଟିଗଲାଣି, ମୁଗ ବି ସିଝି ଆସିଲାଣି, ଦେଖିପାରୁଛନ୍ତି ଭଲ ଭାବରେ। ତ ଏଥିରେ ଆମେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲେ। ଲୁଣ ପକାଇବା, କାରଣ ଲୁଣ ପକାଇଲେ ବି ମୁଗ ଭିତରେ, ଚାଉଳ ଭିତରେ ଲୁଣର ସ୍ୱାଦ ବି ଟିକେ ରହିବ, ସେଥିପାଇଁ ଲୁଣ ଆମେ ଏଥିରେ ଦେଇଦେଲୁ। ତ ଲୁଣ ସ୍ୱାଦ ଅନୁସାରେ ମୁଁ ଲୁଣ ବି ଦେଇଦେଲି। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେଲେ। ଏବେ ୟାକୁ ଭଲ ଭାବେ ଟିକେ ମିଶାଇଦେବା, ହେଲେ ଯାଇ ସବୁ ଜିନିଷରେ ଭଲ ଭାବେ ଲୁଣର ସ୍ୱାଦଟା ରହିବ। ତ ଦେଖନ୍ତୁ ନାଇଁ, ମୁଗ ଆଉ ଚାଉଳ ଭଲ ଭାବେ ସିଝିଗଲାଣି। ତ ମୁଁ ଏଥିରେ ନଡ଼ିଆ କୋରା ସବୁ ତକ ଦେଇଦେଲି, ତାକୁ ଭଲ ଭାବେ ମିଶିଦେଲି। ମିଶିଗଲା ପରେ ନଡ଼ିଆ କିଛି ସମୟ ତା ଭିତରେ ସିଝିବା ପାଇଁ ଛାଡ଼ିଦେବି। ଏଥିରେ ଏଇ ରୋଷେଇଟା ବହୁତ ସୁନ୍ଦର ଲାଗିବ। ଏଥିରେ ଲୁଣ ପଡ଼ିଛି, ନଡ଼ିଆ ପଡ଼ିଲା, ମୁଗ ପଡ଼ିଲା। ଆପଣମାନେ ଚାହିଁଲେ ଏଥିରେ ବୁଟ ବି ପକାଇ ପାରିବେ। ଯେହେତୁ ମୁଁ ବୁଟ ପକାଇବା ପାଇଁ ମନ କଲିନି, ଖାଲି ମୁଗରେ ଚାଉଳ ସିଝା ବନେଇଛି ଆଜି। ତ ଭାତ ନହେଲେ ବି ଏଇଟା ବହୁତ ସୁନ୍ଦର ଲାଗିବ। ଏଥିରେ ଆପଣମାନେ ଆଳୁ ସିଝା ଚଟଣି କରିକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭାଜି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଫାଇନାଲି ଆମର ଚାଉଳ ସିଝା ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରି ନେବା, କାରଣ ଏମିତି ପାଣି ପାଣି ରହିଲେ ବହୁତ ଭଲ ଲାଗେ। ତ ସେଥିପାଇଁ ପାଣି ଆମେ ୟାକୁ ମାରିବାନି। ତ ଇଏ ହେଲା ଆମର ନୂଆ ରେସିପି, ଚାଉଳ ସିଝା ରେଡ଼ି। ଏଥିରେ ଲୁଣ ପଡ଼ିଛି, ସେଥିପାଇଁ ଇଏ ଅଇଁଠା କୁହାଯିବନି ୟାକୁ। ଲୁଣ ନ ପଡ଼ିଥିଲେ ଇଏ ଅଇଁଠା ହେଇଥାନ୍ତା। ୟାକୁ ଆପଣମାନେ ଚିନି ସହିତ, ଗୁଡ଼ ସହିତ, ଆଳୁ ଚଟୁଣି, କିଛି ଭାଜା ସହିତ, ଯାହା ସହିତ ଚାହିଁଲେ ୟାକୁ ଖାଇପାରିବେ। ବହୁତ ଟେଷ୍ଟି ବି ଲାଗିବ। ଦେଖିପାରୁଥିବେ। ଚାଲନ୍ତୁ, ଆମେ ଏବେ ଖାଇବା। ଇଏ ରହିଲା ପିଆଜ ଚଟୁଣି। ମୋ ଦିଦି ପିଆଜ ଚଟୁଣି ଖାଇବ, ସେଥିପାଇଁ ପିଆଜ ଚଟୁଣି କରିଦେଇଛି। ଏଠି ରହିଲା ଶାଗ। ମୋ ଦିଦି ବସିଗଲାଣି ଖାଇବା ପାଇଁ। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ, ତ ବହୁତ ବଢ଼ିଆ ଲାଗିବ। ଏଠି ମଧ୍ୟ ଆହୁରି ଅଛି, ଆଳୁ ଭଜା ମଧ୍ୟ ଅଛି। ତ ଆସନ୍ତୁ, ଆମେ ଖାଇଦେବା। ଆପଣମାନେ ଦେଖିଲେ ଚାଉଳ ସିଝା ମୁଁ କେମିତି ପ୍ରସ୍ତୁତ କଲି, ସମସ୍ତ ପ୍ରୋସେସ୍ ଜଣାଇଦେଲି। ଆପଣମାନେ ଚାହିଁଲେ ସେମିତି କରିକି ଖାଇପାରିବେ। ତ ବହୁତ ଭଲ ଲାଗେ, ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ। ତ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଏବଂ ଛୋଟ ଛୋଟ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଛୋଟ ଛୋଟ ସବସ୍କ୍ରାଇବ୍ ମୋତେ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିଥାଏ। ସେଥିପାଇଁ ଆପଣଙ୍କର ଛୋଟ ଛୋଟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଜୟ ଜଗନ୍ନାଥ। ରହିଲି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ କିଛି ନୂଆ ଦେଖେଇବି।